ୟୁଟ୍ୟୁବ୍ର ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ଏଇ ଚ୍ୟାନେଲ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ବାକ୍ୟର ରୂପାନ୍ତର ଦେଖିବା। ଓଡ଼ିଆ ବ୍ୟାକରଣର ବାକ୍ୟର ରୂପାନ୍ତର ଆଜି ଆମେ ଦେଖିବା। ଅର୍ଥକୁ ସମାନ ବା ଅପରିବର୍ତ୍ତିତ ରଖି ଗୋଟିଏ ବାକ୍ୟକୁ ଅନ୍ୟ ଏକ ରୂପରେ ପ୍ରକାଶ କରିବାକୁ କ'ଣ କୁହାଯାଏ? ବାକ୍ୟ ରୂପାନ୍ତର କୁହାଯାଏ। ପୂର୍ବ ଆଲୋଚିତ ଭାବସୂଚକ ଓ ଗଠନଗତ ବାକ୍ୟ ଗୁଡ଼ିକୁ ରୂପାନ୍ତରେ ଏଠି ଆମେ ନେଲେ। କ'ଣ କ'ଣ ନେଲେ? ଭାବସୂଚକ ଓ ଗଠନଗତ ବାକ୍ୟ। ଭାବସୂଚକ ବାକ୍ୟ ଆମେ ଦେଖିବା। ଭାବସୂଚକ ବାକ୍ୟର ରୂପାନ୍ତର ବିବୃତି ସୂଚକରେ କ'ଣ ହେବ, ବିସ୍ମୟ ସୂଚକରେ କ'ଣ ହେବ, ପ୍ରଶ୍ନ ସୂଚକରେ କ'ଣ ହେବ, ନାସ୍ତିବାଚକରେ କ'ଣ ହେବ, କିନ୍ତୁ ତା'ର ଅର୍ଥ ପରିବର୍ତ୍ତନ ହେବ ନାହିଁ। ବିବୃତି ସୂଚକରେ ଦେଖିବା, ଏ ଛବିଟି ଅତି ସୁନ୍ଦର ହୋଇଛି। ଏଇଟା ହେଉଛି ବିବୃତି ସୂଚକ ବାକ୍ୟଟିଏ। ତାକୁ ଆମେ ଯଦି ବିସ୍ମୟ ସୂଚକ ବାକ୍ୟରେ ପରିଣତ କରିବା, ଏ ଛବିଟି କି ସୁନ୍ଦର, ବିସ୍ମୟ ସୂଚକ ଚିହ୍ନଟି ରହିବ। ପ୍ରଶ୍ନବାଚକରେ କଲେ, ଏ ଛବି ପରି ସୁନ୍ଦର ଛବି କାହିଁ? ନାସ୍ତି ସୂଚକରେ କଲେ କ'ଣ ହେବ? ଏ ଛବି ପରି ସୁନ୍ଦର ଛବି ନାହିଁ। ଗୋଟିଏ ବାକ୍ୟକୁ ଆମେ ଚାରିଟି ଭାଗରେ ବିଭକ୍ତ କଲେ, କିନ୍ତୁ ତା'ର ଅର୍ଥର ପରିବର୍ତ୍ତନ ହେଲା ନାହିଁ। ଠିକ୍ ସେହିପରି ଆମେ କରିବା 2 ନମ୍ବରରେ ବିବୃତି ସୂଚକ ବାକ୍ୟରେ ଦେଖିବା, ଆମେରିକା ନାମ ସମସ୍ତେ ଜାଣନ୍ତି। ଏଇଟା ହେଉଛି ବିବୃତି ସୂଚକ ବାକ୍ୟ। ତାକୁ ଆମେ ପ୍ରଶ୍ନବାଚକରେ କଲେ କ'ଣ ହେବ? ଆମେରିକା ନାମ ନ ଜାଣି କିଏ ଅଛି ବା ଆମେରିକା ନାମ କିଏ ନ ଜାଣେ? ପ୍ରଶ୍ନ ସୂଚକରେ କଲେ ସେଇଟା ହେବ। ତାପରେ ବିସ୍ମୟ ସୂଚକରେ କଲେ କ'ଣ ହେବ? ଆମେରିକା ନାମ ନ ଜାଣି ଏମିତି ଲୋକ ଅଛି? ଏଇଟା ବିସ୍ମୟ ସୂଚକ ବାକ୍ୟ। ତାପରେ ନାସ୍ତିବାଚକରେ କଲେ କ'ଣ ହେବ? ଆମେରିକା ନାମ କାହାକୁ ଅଜଣା ନୁହେଁ। ଏଇଟା ନାସ୍ତି ସୂଚକ ବାକ୍ୟ ବା ଆମେରିକା ନାମ ନ ଜାଣି କେହି ନାହିଁ। ସେଇଭଳି 3 ନମ୍ବରରେ ଆମେ ଦେଖିବା ବିବୃତି ସୂଚକରେ କ'ଣ ହେବ? ଏ ବର୍ଷ ଖରା ଅସହ୍ୟ। ଏଇଟା ଗୋଟେ ବିବୃତି ସୂଚକ ବାକ୍ୟ। ସେଇ ବାକ୍ୟଟିକୁ ଯଦି ଆମେ ପ୍ରଶ୍ନବାଚକରେ କରିବା, ଏ ବର୍ଷ ଖରା କିଏ ସହିବ? ତାକୁ ଆମେ ବିସ୍ମୟ ସୂଚକରେ କଲେ କ'ଣ ହେବ? ଓଃ, ଏ ବର୍ଷ କି ଖରା! ନାସ୍ତି ସୂଚକରେ କଲେ କ'ଣ ହେବ? ଏ ବର୍ଷର ଖରା ସହି ହେଉନାହିଁ। ହଁ, ଗୋଟିଏ ବାକ୍ୟକୁ ଆମେ ଚାରି ଭାଗରେ କେମିତି ପରିଣତ କରୁଛନ୍ତି, ଚାରି ପ୍ରକାରରେ ଦେଖିଲେ। ତାପରେ ଆମେ ସେଇଭଳି ଆଉ ଗୋଟେ ବାକ୍ୟ ଦେଖିବା ବିବୃତି ସୂଚକରେ। ମହାତ୍ମା ଗାନ୍ଧୀକୁ ଦେଶବାସୀ ସର୍ବଦା ମନେ ରଖିବେ। ଏଇଟା ବିବୃତି ସୂଚକ ବାକ୍ୟ। ତାକୁ ପ୍ରଶ୍ନବାଚକରେ କଲେ କ'ଣ ହେବ? ମହାତ୍ମା ଗାନ୍ଧୀକୁ ଦେଶବାସୀ କ'ଣ ମନରୁ ଭୁଲି ପାରିବେ? ତାକୁ ନାସ୍ତି ସୂଚକରେ କଲେ କ'ଣ ହେବ? ନା, ମହାତ୍ମା ଗାନ୍ଧୀକୁ ଦେଶବାସୀ କେବେ ମନରୁ ଭୁଲି ପାରିବେ ନାହିଁ। ଏଇଟା ନାସ୍ତି ସୂଚକ ବାକ୍ୟ। ସେଇଭଳି ବିସ୍ମୟ ସୂଚକରେ କଲେ କ'ଣ ହେବ? ମହାତ୍ମା ଗାନ୍ଧୀକୁ ପୁଣି ଦେଶବାସୀ ମନରୁ ଭୁଲିଯିବେ? ଠିକ୍ ସେହିପରି ଆଉ 5 ନମ୍ବର ଦେଖିବା ବିବୃତି ସୂଚକ ବାକ୍ୟରେ କ'ଣ? ଦାନ କଲେ ଜ୍ଞାନ ବଢ଼େ। ଏଇ ଗୋଟେ ବାକ୍ୟ ହେଉଛି କ'ଣ? ବିବୃତି ସୂଚକ ବାକ୍ୟଟିଏ। ତାକୁ ପ୍ରଶ୍ନବାଚକରେ ଆମେ କଲେ, ଦାନ ବିନା ଜ୍ଞାନର ବୃଦ୍ଧି କେମିତି ହେବ? ହଁ, ଠିକ୍ ସେହିପରି ତାକୁ ନାସ୍ତି ସୂଚକରେ କଲେ କ'ଣ ହେବ? ଦାନ ବିନା ଜ୍ଞାନ ବୃଦ୍ଧି ଅସମ୍ଭବ। ଏଇଟା ନାସ୍ତି ସୂଚକ। ବିସ୍ମୟ ସୂଚକରେ ଦାନ ବିନା ଜ୍ଞାନ ବୃଦ୍ଧି, ହଁ, ଦାନ ବିନା କ'ଣ ଜ୍ଞାନ ବୃଦ୍ଧି? ସେଇଭଳି ଆମେ ଆଉ ଗୋଟେ ବାକ୍ୟ ଦେଖିବା ବିବୃତି ସୂଚକ ବାକ୍ୟଟିଏ। ଭାରତକୁ ଜାଣିବାକୁ ହେଲେ ସଂସ୍କୃତ ଅଧ୍ୟୟନ ଦରକାର। ତାକୁ ଆମେ ପ୍ରଶ୍ନବାଚକରେ କଲେ କ'ଣ ହେବ? ସଂସ୍କୃତ ଅଧ୍ୟୟନ ବିନା ଭାରତକୁ ଜାଣିବା କିପରି? ତାକୁ ନାସ୍ତି ସୂଚକ କଲେ କ'ଣ ହେବ? ସଂସ୍କୃତ ଅଧ୍ୟୟନ ବ୍ୟତୀତ ଭାରତକୁ ଜାଣିହେବ ନାହିଁ। ତାକୁ ଆମେ ଯଦି ବିସ୍ମୟ ସୂଚକରେ କ'ଣ ହେବ? ସଂସ୍କୃତି ଅଧ୍ୟୟନ ବିନା ଭାରତ ଜାଣିବା?